ସାଙ୍ଗମାନେ ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କ ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ସଫଳତା ରହସ୍ୟକୁ ଗୋଟିଏ କାହାଣୀ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଶା କରୁ ସାଙ୍ଗମାନେ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ସାଙ୍ଗମାନେ ଏ ଦୁନିଆରେ ସମୟ ସମୟରେ ଅନେକ ମହାନ ଆତ୍ମାମାନଙ୍କର ଜନ୍ମ ହୋଇଥାଏ, ଯେଉଁମାନେ କି ନିଜର ଜ୍ଞାନର ଆଲୋକରେ ଏ ସାରା ଦୁନିଆକୁ ଆଲୋକିତ କରିଥାନ୍ତି। ଏପରି ଜଣେ ମହାନ ଆତ୍ମା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଚିନ୍ତାଧାରାକୁ ଆଜି ମଧ୍ୟ କୋଟି କୋଟି ଲୋକ ଅନୁସରଣ କରୁଛନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ସଫଳତା ରହସ୍ୟକୁ ଗୋଟିଏ କାହାଣୀ ମାଧ୍ୟମରେ ଉପସ୍ଥାପନା କରିବି। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ଜୀବନକୁ ଗୋଟିଏ ନୂଆ ଦିଗ ଦେଖାଇବ। ଦିନେ ସ୍ୱାମୀ ବିବେକାନନ୍ଦ ନିଜର ପୋଷା କୁକୁର ସହିତ ପଡ଼ିଆରେ ବୁଲୁଥିଲେ, ଠିକ୍ ସେତିକିବେଳେ ଗୋଟିଏ ଯୁବକ ଲୋକ ସ୍ୱାମୀଙ୍କ ପାଖକୁ ଦୌଡ଼ି ଆସିଲା ଏବଂ ସ୍ୱାମୀଙ୍କ ପାଦ ତଳେ ଲମ୍ବା ହୋଇ ପଡ଼ିଗଲା ଏବଂ କହିଲା, ମୁଁ ମୋ ଜୀବନରେ ବହୁତ ଅସୁବିଧାରେ ଅଛି, ମୁଁ କେତେ ଚେଷ୍ଟା କଲାପରେ ମଧ୍ୟ ସଫଳତା ହାସଲ କରିପାରୁନି, ଜଣାନାହିଁ ଈଶ୍ୱର ମୋ ଭାଗ୍ୟରେ ଏମିତି କ'ଣ ପାଇଁ ଲେଖିଛନ୍ତି, ଏତେ ପଢ଼ାପଢ଼ି କଲାପରେ ମଧ୍ୟ ଅକାମି ହୋଇ ଘରେ ପଡ଼ି ରହିଛି। ଯୁବକଟିର କଥାବାର୍ତ୍ତା ଶୁଣି ସ୍ୱାମୀଜୀ ଜାଣିପାରିଲେ ଲୋକଟି ବହୁତ ଅସୁବିଧାରେ ଅଛି ବୋଲି। ବିବେକାନନ୍ଦ ଯୁବକଟିକୁ କହିଲେ, ମୋର ଏହି ପାଳିତ କୁକୁରଟିକୁ ଟିକିଏ ଜଙ୍ଗଲ ଆଡ଼େ ବୁଲେଇ ନେଇଆସ, ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ଏ କଥାଟି ଶୁଣିଲା ପରେ ଯୁବକକୁ ଟିକିଏ ଖରାପ ଲାଗିଲା, ତଥାପି ସେ କିଛି ମାଇଣ୍ଡ ନକରି କୁକୁରଟିକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲେ। ଜଙ୍ଗଲ ଭିତରେ କୁକୁରଟି ପ୍ରତ୍ୟେକ ପଶୁପକ୍ଷୀ ପଛରେ ପଡ଼ି ଦୌଡ଼ୁଥାଏ, କିନ୍ତୁ ଯୁବକଟି ଏପଟ ସେପଟ ନ ଦୌଡ଼ି ସିଧା ଜଙ୍ଗଲ ଭିତରେ ଚାଲିଥାଏ। ଏପରି କିଛି ସମୟ ଗଲା ପରେ ସେମାନେ ଦୁହେଁ ସ୍ୱାମୀଙ୍କ ପାଖକୁ ଫେରି ଆସିଲେ। ସ୍ୱାମୀଜୀ ଯେତେବେଳେ ଯୁବକକୁ ଦେଖିଲେ ଜାଣିପାରିଲେ ଯେ ସେ ଟିକିଏ ବି କ୍ଲାନ୍ତ ହୋଇନାହିଁ, କିନ୍ତୁ କୁକୁରଟି ବହୁ ଜୋରରେ କ୍ଲାନ୍ତ ହୋଇ ସାହସ କରି ପାଣି ପିଇବାରେ ଲାଗିଛି। ସ୍ୱାମୀଜୀ ଲୋକଟିକୁ ପଚାରିଲେ, ଏ କୁକୁରଟି ଏମିତି କାହିଁକି ହେଉଛି, ଦୁହେଁ ତ ସମାନ ରାସ୍ତା ଅତିକ୍ରମ କରିଛ, ତୁମକୁ ଦେଖିଲେ ତ ଲାଗୁନି ତୁମେ ଟିକିଏ ବି କ୍ଲାନ୍ତ ଅଛ, କିନ୍ତୁ କୁକୁରଟି ଏମିତି କ୍ଲାନ୍ତ ହୋଇ ସାହସ ଯାଇଛି କାହିଁକି। ଯୁବକ ଲୋକଟି ସ୍ୱାମୀଜୀଙ୍କୁ କହିଲା, ମୁଁ ତ ଧୀରେ ଧୀରେ ଚାଲୁଥିଲି, ସିଧା ରାସ୍ତାରେ ଚାଲୁଥିଲି, କିନ୍ତୁ ଆପଣ କୁକୁର ବହୁତ ଦୁଷ୍ଟ, ସେ ସିଧା ରାସ୍ତାରେ ନ ଯାଇ ରାସ୍ତାରେ ଯେତେ ବି ପଶୁପକ୍ଷୀ ପଡ଼ୁଥିଲେ ସମସ୍ତଙ୍କ ପଛରେ ଦୌଡ଼ୁଥିଲା, ଯାହାଫଳରେ କି କୁକୁରଟି ସାହସୀ ଗଲା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଏହା ହିଁ ହେଉଛି ତୁମ ପ୍ରଶ୍ନର ଉତ୍ତର, ତୁମ ଲକ୍ଷ୍ୟ ତୁମ ପାଖରେ ହିଁ ଅଛି, କିନ୍ତୁ ତୁମେ ନିଜର ଲକ୍ଷ୍ୟ ପଛରେ ନ ଧାଇଁ ଅନ୍ୟମାନଙ୍କ ଆଖପାଖରେ ବୁଲୁଛ, ଯାହାଫଳରେ ଯାହା ବି କିଛି ତୁମେ ପାଇବା ପାଇଁ ଚେଷ୍ଟା କରୁଛ ତାହା ତୁମଠାରୁ ଦୂରେଇ ଯାଉଛି। ଯୁବକ ଲୋକଟି ସ୍ୱାମୀଙ୍କର ଉତ୍ତର ଶୁଣିଲା ପରେ ସନ୍ତୁଷ୍ଟ ହୋଇଗଲା ଏବଂ ନିଜର ଭୁଲକୁ ସୁଧାରିବାରେ ଲାଗିଲା। ସାଙ୍ଗମାନେ ଆଜିକାଲି ସମସ୍ତେ ଏମିତି ହିଁ କରିଥାନ୍ତି, ନିଜ ଅପେକ୍ଷା ସମସ୍ତେ ଅନ୍ୟମାନଙ୍କୁ ଅନୁସରଣ କରିଥାନ୍ତି, ଅନ୍ୟମାନେ ଯାହା କରନ୍ତି ଆପଣ ତାହା କରିବାରେ ଭାବନ୍ତି, ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣ ବାଧ୍ୟ ହୋଇ ସେହି କାମ କରନ୍ତି, ଯାହାଫଳରେ ଆପଣଙ୍କୁ ସଫଳତା ମିଳିନଥାଏ। ଏପରି କରିବା ଦ୍ୱାରା ଆମେମାନେ ନିଜ ନିଜର ପ୍ରତିଭାକୁ ହରାଇ ଦେଉଛନ୍ତି ଏବଂ ନିଜ ଜୀବନକୁ ସଂଘର୍ଷପୂର୍ଣ୍ଣ କରିଦେଉଛନ୍ତି। ସେଥିପାଇଁ କେବେ ବି କାହାକୁ ଅନୁସରଣ କରନ୍ତୁ ନାହିଁ, ନିଜର ଲକ୍ଷ୍ୟ ନିଜେ ହିଁ ତିଆରି କରନ୍ତୁ ଏବଂ ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଜର ଜି ଜାନ ଲଗାଇ ଦିଅନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଭାବରେ ମିଳିବ। ଏହା ହିଁ ଥିଲା ସ୍ୱାମୀ ବିବେକାନନ୍ଦଙ୍କ ସଫଳତାର ରହସ୍ୟ। ଆଶା କରୁ ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟରେ କିଛି ଲେଖିଦିଅନ୍ତୁ, ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ପ୍ରକୃତରେ ଭଲ ଲାଗିଥାଏ ତେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ମୋଟିଭେସନାଲ ଭିଡ଼ିଓ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।